ଆରେ କଥାରେ ଅଛି ପରା ସେ ପାଞ୍ଚ ପରମନ୍ଦ ତା ମୁଣ୍ଡ ପାଞ୍ଚନ୍ତି ଗୋବିନ୍ଦ। ଏ ପରା ଆମର ଲିପିବଦ୍ଧ ହେଇସାରିଛି। ଏ ଦେଖୁନ, ମା ଠାରୁ ପୁଅର ସ୍ନେହ ମମତାକୁ ଦୂରେଇ ଦେବା ପାଇଁ ସେଟା ଯେ ମୋ ପଛରେ ପଡ଼ିଥିଲେ। ହେଇ ଦେ ତୋ ମା ତ କେମିତି ଖୋଜି ଖୋଜି ମୋ ଧନଟା ମୋ ସୁନାଟାକୁ ମୁଁ ପାଇଯାଇଛି। ଏ ସୁନା ଦେ, ଏ ଦୁନିଆର ପୁଅମାନେ ସିନା ମା ସ୍ନେହକୁ ଭୁଲି ଯାଇ ମାର ଅନ୍ତିମ ଅବସ୍ଥାରେ ମାକୁ ପର କରିଦେଇ ଠେଲି ଦେଇ ଚାଲି ଯାଆନ୍ତି, କିନ୍ତୁ ଏ ଜମାର ବି ସେମିତି କରିବନି ମୋ ଧନ। କାହିଁକି ନା ତୁ ମୋର ଏକଇର ବାଳା। ଆରେ ମୋ ପାଖରେ ତୋ ବାପା ନାହାନ୍ତି ସତ, କିନ୍ତୁ କ'ଣ ଯେ କରିବି, ଏ ଅସମୟରେ ସେ ମୋ ଠାରୁ କେତେ ଦୂରକୁ ଦୂରେଇ ଗଲେ ଯେ ସେଇ କଥା ଭାବିଲା ପରେ ମୁଁ ଛାତିରୁ କଳିଜା ଛିଣ୍ଡି ତଳେ ଗଡ଼ି ପଡ଼ୁଛି। କାହାକୁ ଅବା କ'ଣ କହିବି? କିଏ ଅବା ଶୁଣିବ ମୋ ମନର ଭାଷା? ଆରେ ମୋ ମନର ଭାଷା ଶୁଣିବା ପାଇଁ ତ ଏ ଦୁନିଆରେ କେହି ନାହାନ୍ତି। ତୋ ଜୀବନକୁ ବଞ୍ଚାଇବା ପାଇଁ ମୁଁ ଆଜି ଆସିକି ଏ ରାଜାଙ୍କ ଘରେ ସୌତୁଣୀ ହିସାବରେ ଜୀବନ କାଳତିପାତ କରୁଛି। କ'ଣ କରିବି? ଏ ପରା ମୋ ବିଧିର ବିଧାନ। କାହାକୁ ଅବା କ'ଣ କହିବି? ଶୁଣିବ ଅବା କି? ସେ ଯାହା ବି ହେଉ ଆଜି ମୋ ମନ ଉଣା କରିବା ପାଇଁ ଜମାରୁ ବି ଚାହିଁବିନି। କାହିଁକି ନା ତୁ ପରା ମୋ ପାଖରେ ଅଛୁ। ତୁ ମୋ ଧନ ସମ୍ପତ୍ତି, ତୁ ମୋ ପିତା ମାତା, ତୁ ମୋର ସବୁ କିଛି, ତୁ ମୋର ଆଖିର ପିତୁଳା। এটা তো ঠিক ସମୟ ହୋଇଛି। କଳାବତୀ ଉଚିତନରେ ଶୋଇଛନ୍ତି। ସେ ରାଜା ପୁଅକୁ ନେଇ ସେ କଳାବତୀର ପୁଅକୁ ଛାଡ଼ିକି ଯାଉଛି।
ଛୁଆକୁ ନିଦରେ ଶୁଆଉଛୁ ଆଉ ଏମିତି ହଠାତ୍ ମୋ ଆଖିରେ ନିଦ ଲାଗିଯାଇଛି କ'ଣ କିଛି କରିବି ନିଦ ବେଲାରେ ଏମିତି ମୁଁ ବି ଶୋଇ ପଡ଼ିଥିଲି ଆଜିକୁ ନିଦ ସବୁବେଳେ ମୋ ପୁଅଟା କେତେ ସୁନ୍ଦର ନିଦରେ ଶୋଇ ପଡ଼ିଛି ଏମିତି ପୁଅମାନେ ଯଦି ନିଦରେ ଶୋଇ ପଡ଼ନ୍ତି ତାହେଲେ ମାଆକୁ ଜମାରୁ ବୁଝେଇବା ପାଇଁ କଷ୍ଟ ପଡ଼େନି ସେ ପୁରା ମୁଁ ସୁନାଟି ଆରେ ସତ କୁହନ୍ତି ବାଲ୍ୟକାଳରେ ଛୁଆମାନେ ସବୁ ଠାକୁରଙ୍କ ବରଦାନ ଆଉ ସ୍ୱୟଂ ସିଏ ଠାକୁର ପାଲଟି ଯାଇଛନ୍ତି ସତ କଥା ନା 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 ମୁଁ ଛୁଆ ଶୋଇଥିଲେ ମଧ୍ୟ ଏମିତି ତାଙ୍କୁ ବୁଝେଇ ସୁଝେଇ କରି ମୋ କୋଳକୁ ନେଇକି ଆସେ ମୋର ଯେ ଆଜିର ସମୟ ହେଇଯାଉଛି ସ୍ୱାମୀ ପ୍ରିୟ ଆପଣ ତାହେଲେ ଆସି ଯାଇଛନ୍ତି ଆରେ ଶୁଣ ମୁଁ ଜଣେ ପତିବ୍ରତା ନାରୀ ହିସାବରେ ଆପଣଙ୍କ ପାଦ ସ୍ପର୍ଶନ କରିକି ମୁଁ ଗୋଟେ ଏଡ଼ସିକି କହିଯାଉଛି ଏ କଳାବତୀ ସ୍ୱାମୀ ତମ ପରି ସ୍ତ୍ରୀଟିଏ ପାଇଁ ଏ ରାଜା ବିକ୍ରମ କେଶରୀର ମନ ପ୍ରାଣଟା ଚରିତାର୍ଥ ହେଇ ସ୍ୱାମୀ ଆଲୋ ଏ କଳାବତୀ ହଁ ତୁମରି ସୁନ୍ଦର ଚରିତ୍ର ଆଦର୍ଶ ବ୍ୟବହାର ସମ୍ପର୍କରେ এই ମଣିପୁରର ପ୍ରତ୍ୟେକ ପ୍ରଜା ପ୍ରତ୍ୟେକ ମା ମାଉସୀ ଅନୁପ୍ରାଣିତ ହୁଅନ୍ତି ଆଲୋ ଏ ପ୍ରିୟ ସ୍ୱାମୀ ତେବେ ଶୁଣ ଏ ତୁମ ପ୍ରିୟ ତମର ଭୂମିଷ୍ଠ ପ୍ରାଣୀପତ ଘେନା କରନ୍ତୁ ଏ କଳାବତୀ ପ୍ରିୟ ସ୍ୱାମୀ ଆୟୁଷ୍ମତୀ ଆଚ୍ଛା କ'ଣ ସ୍ୱାମୀ ମୁଁ ଏଇ ଅସମୟରେ ଚାଲି ଆସିବାର କାରଣ ଅଛି କ'ଣ ପ୍ରଥମ ରାଣୀର ଦେହାନ୍ତ ପରେ ଏ କଳାବତୀ ସ୍ୱାମୀ ପ୍ରଥମ ରାଣୀର ଦେହାନ୍ତ ପରେ ମୋ ମନଟା ଟିକେ ଦୁଃଖ ହେଇ ଯାଇଥିଲେ ମଧ୍ୟ ସ୍ୱାମୀ ତମ ପରି ସ୍ତ୍ରୀଟିଏ ପାଇଁ ମୁଁ ଧନ୍ୟ ମନେ କରୁଛି ହେଲେ ପ୍ରିୟ ସ୍ୱାମୀ ମୋ କହିବାର ଅର୍ଥ କ'ଣ କି କ'ଣ କହୁଛନ୍ତି ମୋ କହିବାର ଅର୍ଥ କ'ଣ କି ପ୍ରିୟ କ'ଣ କହିବା ପାଇଁ ଚାହୁଁଛନ୍ତି ସ୍ୱାମୀ ମାନେ କ'ଣ ସେହି ଆମ ଶିଶୁ ସନ୍ତାନଟା କିପରି ଅଛି ମୁଁ ଟିକେ ଜାଣିବା ପାଇଁ ଚାହେଁ ଓ ତାମାନେ ସେଇ ମୋ ଶିଶୁ ପୁତ୍ରକୁ କେମିତି ଅଛି ସେଇ କଥା ଜାଣିବା ପାଇଁ ଚାହୁଁଛନ୍ତି ତ ହଁ ତାହେଲେ ବାବା ଶୁଣ ସିଏ ନା ଏମିତି ମୋ ସ୍ନେହ ଆଦରରେ ବନ୍ଧା ପଡ଼ିଯାଇଛି ଯେ ଆଚ୍ଛା ପ୍ରିୟ ସିଏ ନା ବାପା ମାନଙ୍କୁ ଆଜିକାଲି ଆଉ ମନେ ପକଉନି ଏ କଳାବତୀ ସ୍ୱାମୀ ମୁଁ ଭାବୁଛି ମୁଁ ଜାଣିଛି ତମେ ସେଇ ଶିଶୁ ପୁତ୍ରଟାକୁ ମା ଠାରୁ ବଳି ସ୍ନେହ ଦେଇ ପ୍ରତିପୋଷଣ କରିବ ନିଶ୍ଚିତ ସ୍ୱାମୀ ସେଥିପାଇଁ ମୁଁ ସଦାବେଳେ କହେ କ'ଣ କୁହ ମୋ କଳାବତୀ ଗୋଟି ଏ ରାଜା ବିକ୍ରମ କେଶରୀଙ୍କ ପାଇଁ ସତୀ ସ୍ୱାଧୀନ ପତିବ୍ରତା ସ୍ୱାମୀ ତମେ କୋଉ ପ୍ରଶଂସା କରିବି କହିବି ସ୍ୱାମୀ ପ୍ରିୟ ଆପଣ ତାହେଲେ ମତେ ଏମିତି ପ୍ରଶଂସାରେ ଟେକି ରଖିଛି ଯେ ସତ ଯେମିତି କି ମୋ ପାଦ ଦୁଇଟା ଯାକ ଖୋଳା ଆକାଶର ବିହଙ୍ଗ ବୋଲି ନାହିଁ ଆଚ୍ଛା ଶୁଣିବ କ'ଣ କହିବ ସେଇ ଶିଶୁ ତମର ଟିକେ ମନ ପୁରେଇ ଦେଖିଲେ ଭଲ ହୁଅନ୍ତା କହୁଛି ଆରେ ବାବା ନାଇଁ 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 କାହିଁକି ଜାଣିଛ କ'ଣ ହେଇଛି ମୋ ଛୁଆଟା ନା ଖୁଆଇ ପିଇକି ଏଇନେ ନିଜରେ ମୁଁ ଶୁଆଇ ଦେଇଛି ଆଇଲ କଳାବତୀ ମୋ ବାପ ପରା ପୁଅଟିଏର ତାକୁ ଟିକେ ଦେଖିବା ପାଇଁ ମୋ ମନଟା ଟିକେ ତରସ୍ତ ହେଇଯାଉଛି ନା ଆଉ ଆରେ ବାବା ହଁ ଦେଖେଇବୁ ନା ମତେ ଆଉ ଏତେ ଉଚ୍ଛନ ହେଇ ପଡୁଛ ଆଉ ତେବେ ଠିକ ଅଛି ମୁଁ ପୁତ୍ର ଗଣି ଦେଉଛି ତମେ ଯେତିକି ମନେ ଭରିକି ଗେଲ କରିବା କଥା ଗେଲ କରିବା ତାପରେ ରାଜ୍ୟର ପ୍ରଜାବାସୀଙ୍କର ମଙ୍ଗଳ କାମନା ପାଇଁ ତମେ ନିଶ୍ଚିନ୍ତ ଭାବରେ ବୁଲାବୁଲି କରିବ ହେଲେ ଠିକ ଅଛି ପ୍ରିୟ ନେଇକି ଆସିବି ଆସ ଏଇନେ ସାଙ୍ଗେ ସାଙ୍ଗେ ଆଣିଛି ହଁ ଏ ଧନ ଏଇ ଦେଖୁନ ତା ପିଲାଟା କେମିତି ତତେ ଦେଖିବା ପାଇଁ
ପାଖରେ ଟିକେ ଗେଲ କରିବା ପାଇଁ ସେତେ ବ୍ୟାକୁଳ ହେଉଛନ୍ତି। ସ୍ୱାମୀ ପ୍ରିୟ ଏ ଦେଖ ତମ ସେ ସୁପୁତ୍ରକୁ। ଆଲୋ ଏ କଳାବତୀ, ସ୍ୱାମୀ ଏଇ ପଡ଼ୋଶୀ ରାଜ୍ୟର ରାଜାମାନେ କହୁଥିଲେ ଯେ କଣ କହୁଥିଲେ? ଏ ମଣିପୁରର ରାଜ୍ୟ ବିକ୍ରମ କେଶରୀ ଗୋଟିଏ ନିପୁତ୍ରିକ ବୋଲି। କିନ୍ତୁ ଏ ଛୁଆ ଜନ୍ମ ଯେତେବେଳେ ହେଇଗଲା ଏ ମଣିପୁର ରାଜ୍ୟ ଅନ୍ଧାରଟା ଆଲୋକରେ ପରିଣତ ହେଇଗଲା। ହେଲେ ଆଲୋ ଏ କଳାବତୀ, ମା ହିସାବରେ ତମେ ତାକୁ କିଛିଟା କହି ତାକୁ ଟିକେ ଗେଲ କରିବ, ବୁଝେଇବ, ଖୁଆଇବ, ପିଆଇବ, ତାକୁ ଟିକେ ନଚାଇବ ନା। ନିଅ ଏଇ କଥା କହୁଛ? ନିଅ ଝିଅ ତାହେଲେ ସ୍ୱାମୀ ପ୍ରିୟ। ଜାଣିଛି ପରା ହଁ ତମର ଅନେକ ଗୁଡ଼ିଏ କାମ ଅଛି। ହଁ ତମର ପୁତ୍ରର ଜନ୍ମର ପୁତ୍ରକୁ ସ୍ନେହ ଆଦର ମମତାରେ ଭରିଦେବା ପାଇଁ ମୁଁ ପରା ତା ମା ଅଛି। ତମରି ଦାୟିତ୍ୱ ପ୍ରିୟ। ଏଡ଼ରୁ ଏଟା ହେଇ ଏ ରାଜା ବିକ୍ରମ କେଶରୀଙ୍କର ନାଁଟା ପୁଅ, ମୋ ପୁଅ ମୋ ବାପ ପୁଅର କେତେ ଯେ ନିବିଡ଼ ସମ୍ପର୍କ ରହିଥାଏ ତାହା ଗୋଟିଏ ଭଲ ବାପ ଏଇ ହୃଦୟଙ୍ଗମ କରିପାରେ। ଆଲୋ ଏ କଳାପତି ସ୍ୱାମୀ ଆଉ କାହିଁକି କାଳ ବିଳମ୍ବ କରୁଛ? ମୋ ଧନଟାକୁ ଟିକେ ଗେଳ କରି ନଚେଇବ ନା। ସ୍ୱାମୀ ଆରେ ମୁଁ ପରା ତାର ଗେଲ ବସରେ ଜନ୍ମ କରିଛି ତାକୁ। ଖାଇକି ମୁଁ ଗେଲ କରିବି ରେ। ଦେଖ ଦେଖ କି ସୁନ୍ଦର ଛନ ଛନିଆ ରୂପଟା। ସ୍ୱାମୀ ସେଇଥିପାଇଁ ପରା ତୁମର ସ୍ନେହ ଆଦର ଏମିତି ମୋତେ ଅଜାଡ଼ି ଦେଉଛୁ ଯେ ମୁଁ ମନେ ମନରେ କେତେ ସବୁ ଉଙ୍କି ମାରୁଛି ଜାଣିଛ? ତୁମରି ସ୍ନେହରେ ଭାବ ବନ୍ଧନରେ ନିଶ୍ଚୟ ନିଶ୍ଚୟ ଗଢ଼ିଛି ମୁଁ ତୁମ ପାଇଁ ନୂଆ ସଂସାର। ତୁମେ ମୋ ମଥା ସିନ୍ଦୁର, ତୁମେ ମୋ ମଥା ସିନ୍ଦୁର। ତୁମରି ସ୍ନେହରେ ଭାବ ବନ୍ଧନରେ, ତୁମରି ସ୍ନେହରେ ଭାବ ବନ୍ଧନରେ ଗଢ଼ିଛି ମୁଁ ତୁମ ପାଇଁ ନୂଆ ସଂସାର। ତୁମେ ମୋ ମଥା ସିନ୍ଦୁର, ତୁମେ ମୋ ମଥା ସିନ୍ଦୁର। କେତେ ଆଶାରେ ଗଢ଼ିଛି ଦୁନିଆ ଭାଙ୍ଗି ତ ନଯାଉ ମତ ପଡ଼ିଆ ପାଣିର ଚିତାୟୁ ସାତ ଜନ୍ମର। ତୁମେ ମୋ ମଥା ସିନ୍ଦୁର, ତୁମେ ମୋ ମଥା ସିନ୍ଦୁର। ସାଜେଇ ରଖିଛ ହୃଦୟ ପଞ୍ଜୁରୀ,
ନେଇ ଆସିବି ସାଜିଣ ମୋ ଶାଢ଼ୀ ତୁମ ହାତେ ହାତ ଦେଇ କଟାଇବି ଦିନ ରାତି କୋଳ ଝୁଲଣରେ ଶୋଇ ଦେଖିବି ଅତୀତ ଛବି ମୋ ପିକା ଉଦ୍ୟାନେ ରଙ୍ଗକୁ ବୋଲିଛ ଅଜଣା ବାଟକୁ ଆଣିକି ଆଣିଛ ମୋ ଜୀବନ ପ୍ରେମ ଦୀପ ହେବ ଉଜ୍ଜଳ ତୁମେ ମୋ ମନ ସିନ୍ଦୁର ତୁମେ ମୋ ମନ ସିନ୍ଦୁର ବହୁତ ହେଇଗଲା ରେ, ବହୁତ ହେଇଗଲା।